ଷ୍ଟଡି ପ୍ଲସ୍ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସମସ୍ତଙ୍କୁ ସ୍ୱାଗତ। ଦଶମ ଶ୍ରେଣୀ ଇତିହାସ ବହିର ତୃତୀୟ ଅଧ୍ୟାୟରେ ସ୍ଥାନିତ ଦେଶୀୟ ରାଜ୍ୟମାନଙ୍କର ମିଶ୍ରଣ। ପୂର୍ବ ଭିଡ଼ିଓ ମାନଙ୍କରେ ମୁଁ ପଢ଼େଇଥିଲି, 1947 ମସିହା ଭାରତ ସ୍ୱାଧୀନତା ଆଇନ ଦ୍ୱାରା ଦେଶକୁ ବିଭାଜନ କରାଯିବା ପରେ ବିଶାଳ ଦେଶରେ ଯେଉଁ ଦେଶୀୟ ରାଜ୍ୟମାନଙ୍କର ସ୍ଥାନ ଥିଲା, ସେମାନଙ୍କୁ ଉଭୟ ଦେଶ ମଧ୍ୟରେ କିପରି ମିଶ୍ରଣ କରାଗଲା, ତାହା ପୂର୍ବ ଭିଡ଼ିଓରେ ଆମେ ପଢ଼ିଛେ। ଏବଂ ଯେଉଁ ମିଶ୍ରଣ କ୍ଷେତ୍ରରେ ଯେଉଁ ତାଙ୍କର ବିଭିନ୍ନ ସ୍ତର ରହିଥିଲା, ଯେପରି ଅଧିମିଶ୍ରଣରୁ ଅଧିମିଳନରୁ ଅଧିମିଶ୍ରଣ, ମିଶ୍ରଣ ଚୁକ୍ତିର ସର୍ତ୍ତ, ତା ବିଷୟରେ ମଧ୍ୟ ଆଲୋଚନା ସରିଛି। ଆଜି ଆମେ ପଢ଼ିବା ତାର ପରବର୍ତ୍ତୀ ସ୍ତର, ଗଣତନ୍ତ୍ରୀକରଣ। ବିଭିନ୍ନ ସ୍ତର ଦେଇ ବା ସେ ମିଳନ ପତ୍ରରେ ସ୍ୱାକ୍ଷର ଠାରୁ ସମ୍ପୂର୍ଣ୍ଣ ମିଶ୍ରଣ ଏବଂ ସେଇ ମିଶ୍ରଣ କ୍ଷେତ୍ରରେ ଅନେକ ଚୁକ୍ତି, ସେଇ ଚୁକ୍ତିର ଅନେକ ସର୍ତ୍ତ ଦେଇ ଯେଉଁ ମିଶ୍ରଣ ପ୍ରକ୍ରିୟା ସରିଲା, ସେହି ଦେଶୀୟ ରାଜ୍ୟମାନଙ୍କୁ କିପରି ଭାବରେ ଗଣତନ୍ତ୍ରୀକରଣ କରାଯିବ, ସେ ବିଷୟରେ ଧାରଣା ରହିଥିଲା ତାଙ୍କର ପରବର୍ତ୍ତୀ ସ୍ତରରେ, ସେ ବିଷୟରେ ଆଜି ଆମେ ପଢ଼ିବା। ସବୁ ରାଜ୍ୟରେ ଗଣତନ୍ତ୍ର ପ୍ରତିଷ୍ଠା ପାଇଁ ବ୍ୟବସ୍ଥା। ଦେଶୀୟ ରାଜ୍ୟମାନଙ୍କର ମିଶ୍ରଣ ପରେ ସେଇ ରାଜ୍ୟମାନଙ୍କରେ କ'ଣ କରାଗଲା ନା ଗଣତନ୍ତ୍ର ପ୍ରତିଷ୍ଠା ପାଇଁ ବ୍ୟବସ୍ଥା କରାଗଲା। ପୂର୍ବରୁ ଆମେ ପଢ଼ିଥିଲେ ଯେ ଦେଶୀୟ ରାଜ୍ୟମାନଙ୍କର ଯେଉଁ ରାଜାମାନେ, ତାଙ୍କର ଅନୀତି, କୁଶାସନ ଦ୍ୱାରା ସେମାନେ ଯେଉଁ ପ୍ରଜା ଆନ୍ଦୋଳନ, ଗଣ ବିପ୍ଳବ, ଅଶାନ୍ତିର ଛାୟା ଖେଳି ଯାଇଥିଲା, ତାକୁ ସୁଦୃଢ଼ କରିବା ପାଇଁ ବା ତାକୁ ସୁଧାରିବା ପାଇଁ, ଯେପରି ଭବିଷ୍ୟତରେ ସେମିତି ଏକ ଅସୁବିଧାର ସାମ୍ନା କରିବାକୁ ନ ହେବ, ସେଇଥିଲାଗି ଦେଶୀୟ ରାଜ୍ୟମାନଙ୍କରେ ଗଣତନ୍ତ୍ରର ପ୍ରତିଷ୍ଠା କରାଗଲା। ଦେଶୀୟ ରାଜ୍ୟର ପ୍ରଜାମାନଙ୍କୁ ସୁଶାସନ ପ୍ରଦାନ ପାଇଁ ପ୍ରାଦେଶିକ ସରକାରଙ୍କ ବିହିତ ବ୍ୟବସ୍ଥା। ଦେଶୀୟ ରାଜ୍ୟମାନଙ୍କରେ ଯେଉଁ ପ୍ରଜା ଅଶାନ୍ତି, ପ୍ରଜା ଆନ୍ଦୋଳନ, ଯେଉଁ ଗଣବିପ୍ଳବ ଦେଖାଦେଇଥିଲା ରାଜାଙ୍କ ବିରୋଧରେ, ଶାସକଙ୍କ ବିରୋଧରେ, ତାହା ଯେପରି ଭବିଷ୍ୟତରେ ଆଉ ନ ଦେଖାଦେବ ଏବଂ ପ୍ରଜାମାନେ କିଭଳି ସୁଖ ଶାନ୍ତିରେ ତାଙ୍କର ଜୀବନ ଜୀବିକା ନିର୍ବାହ କରିପାରିବେ ଏବଂ ସେହି ରାଜ୍ୟମାନଙ୍କରେ ସୁଶାସନ ବ୍ୟବସ୍ଥା ଜାରି ରହିବ, ସେଥିପାଇଁ ପ୍ରାଦେଶିକ ସରକାରଙ୍କର ଗୋଟିଏ ଉପଯୁକ୍ତ ବ୍ୟବସ୍ଥା ରହିଲା। କେନ୍ଦ୍ରୀୟ ଆଇନ ଓ ପ୍ରାଦେଶିକ ଆଇନ ଦେଶୀୟ ରାଜ୍ୟମାନଙ୍କରେ ପ୍ରଚଳନ କରାଗଲା। ଆଗରୁ କେବଳ ଦେଶୀୟ ରାଜ୍ୟମାନଙ୍କରେ କ'ଣ ନା ଦେଶୀୟ ରାଜ୍ୟର ସେଇ ରାଜାମାନେ ସେ ଉପରେ ଶାସନ କାର୍ଯ୍ୟ ପରିଚାଳନା କରୁଥିଲେ। କିନ୍ତୁ ଭାରତ ସହିତ ସେମାନଙ୍କର ମିଶ୍ରଣ ପରେ ଏବଂ ଗଣତନ୍ତ୍ରୀକରଣ ପରେ କ'ଣ କରାଗଲା ନା କେନ୍ଦ୍ରୀୟ କ୍ଷେତ୍ରରେ ଯେଉଁ ଆଇନ ପ୍ରଚଳନ ହେଉଥିଲା ଏବଂ ପ୍ରାଦେଶିକ କ୍ଷେତ୍ରରେ ଯେଉଁ ଆଇନ ପ୍ରଚଳନ ହେଉଥିଲା, ସେଇ ଉଭୟ ଆଇନ ଦେଶୀୟ ରାଜ୍ୟମାନଙ୍କରେ ମଧ୍ୟ ପ୍ରଚଳନ କରାଗଲା। କେନ୍ଦ୍ରୀୟ ଆଇନ କହିଲେ ଆମର ଭାରତ ସରକାର, ଦେଶର ଯେଉଁ କେନ୍ଦ୍ର ସରକାର ରହିଛନ୍ତି, ତାଙ୍କ କ୍ଷେତ୍ରରେ ଯେଉଁ ଆଇନ ପ୍ରଚଳନ ରହୁଥିଲା ସେଇ ଆଇନ ଏବଂ ପ୍ରାଦେଶିକ କ୍ଷେତ୍ରରେ ଯେଉଁ ଆଇନ ପ୍ରଚଳନ ହେଉଥିଲା, ତାହା ଦେଶୀୟ ରାଜ୍ୟମାନଙ୍କରେ ମଧ୍ୟ ପ୍ରଚଳନ କରାଗଲା। ଦେଶୀୟ ରାଜ୍ୟଗୁଡ଼ିକୁ କେନ୍ଦ୍ରାଭିମୁଖୀ ଓ ସମ୍ବିଧାନର ପରିସରଭୁକ୍ତ କରାଗଲା। ପୂର୍ବରୁ ଯେଉଁ ଦେଶୀୟ ରାଜ୍ୟମାନଙ୍କରେ ରାଜାମାନେ ମନମୁଖୀ ଶାସନ କରୁଥିଲେ ଏବଂ ପ୍ରଜାମାନଙ୍କର କୌଣସି ଅସୁବିଧା ସୁବିଧା ଅସୁବିଧା ଉପରେ ନଜର ନ ରଖୁଥିଲେ, ସେଇ ଯେଉଁ ଅଶାନ୍ତି ଓ ପ୍ରଜା ଆନ୍ଦୋଳନ ଦେଖା ଦେଇଥିଲା, ତାକୁ ଦୂର କରିବା ପାଇଁ ଦେଶୀୟ ରାଜ୍ୟଗୁଡ଼ିକୁ କ'ଣ କରାଗଲା ନା କେନ୍ଦ୍ର ସହିତ ମିଶାଇ ଦିଆଗଲା ଏବଂ କେନ୍ଦ୍ର କ୍ଷେତ୍ରରେ ଯେଉଁ ସମ୍ବିଧାନ ପ୍ରଣୟନ କରାଯାଇଥିଲା, ସେହି ସମ୍ବିଧାନର ପରିସରଭୁକ୍ତ କରାଗଲା ଏବଂ ସମ୍ବିଧାନର ନିୟମ ଅନୁଯାୟୀ ସେଠାରେ ଶାସନ କାର୍ଯ୍ୟ ପରିଚାଳନା କରାଗଲା। 1956 ମସିହା ରାଜ୍ୟ ପୁନର୍ଗଠନ ଆଇନ ଦ୍ୱାରା ସେମାନଙ୍କୁ ରାଜ୍ୟମାନଙ୍କ ସହ ମିଶାଇ ଦିଆଗଲା। ଦେଶୀୟ ରାଜ୍ୟମାନେ ଯେଉଁ ଖଣ୍ଡ ବିଖଣ୍ଡ ଅବସ୍ଥାରେ ଥିଲେ, ବିଭିନ୍ନ ସ୍ଥାନମାନଙ୍କରେ ଯେଉଁ ରହିଥିଲା, 1956 ମସିହାରେ କ'ଣ କରାଗଲା ନା ଜାତୀୟ, ସରି, ରାଜ୍ୟ ପୁନର୍ଗଠନ ଆଇନ ପ୍ରଣୟନ କରାଗଲା ବା ଗଠନ କରାଗଲା ଏବଂ ସେହି ଆଇନ ଦ୍ୱାରା ସେମାନଙ୍କୁ କ'ଣ କରାଗଲା ନା ଦେଶୀୟ ରାଜ୍ୟମାନଙ୍କ ସୀମାକୁ ଲାଗିଥିବା ରାଜ୍ୟ ସହିତ ସେମାନଙ୍କୁ ମିଶାଇ ଦିଆଗଲା। ଫଳରେ ସେମାନେ ଏକ ସେହି ରାଜ୍ୟ ସହିତ ମିଶି ଏକ ସେହି ରାଜ୍ୟର ସରକାରଙ୍କ ଦ୍ୱାରା ସୁଶାସନରେ ପରିଚାଳିତ ହୋଇପାରିବେ। ଭାରତ ସହିତ ଦେଶୀୟ ରାଜ୍ୟର ମିଶ୍ରଣ ପ୍ରକ୍ରିୟାରେ ସର୍ଦ୍ଦାର ପଟେଲଙ୍କ ଦୃଢ଼ ପଦକ୍ଷେପ। ଆମେ ତ ଜାଣିଛୁ, ପୂର୍ବ ଭିଡ଼ିଓରେ ବି ପଢ଼େଇଥିଲି ଯେ ଆମର ଏଇ ଯେଉଁ ମିଶ୍ରଣ ପ୍ରକ୍ରିୟା ଜାରି ରହିଥିଲା, ଦେଶୀୟ ରାଜ୍ୟମାନଙ୍କର ମିଶ୍ରଣରେ ଯେଉଁ ଏଇ ପ୍ରକ୍ରିୟାଟି ଜାରି ରହିଥିଲା, ଏଥିରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଏବଂ ମେନନଙ୍କ ଦୃଢ଼ ପଦକ୍ଷେପ ରହିଛି। ତା ମଧ୍ୟରୁ ସର୍ଦ୍ଦାର ପଟେଲଙ୍କର ମଧ୍ୟ ଦୃଢ଼ ପଦକ୍ଷେପ ରହିଛି। ତାଙ୍କର କୂଟନୈତିକ ପାରଦର୍ଶିତା, ରାଜନୈତିକ ବିଚକ୍ଷଣତା, ଭାରତକୁ ଏକତ୍ର କରିବାରେ ସଫଳତା, ଏଇ ତିନୋଟି ସଫଳତା ବା ତାଙ୍କର ପାରଦର୍ଶିତା, ତାଙ୍କର ବିଚକ୍ଷଣତା, ତାଙ୍କର ଏଇ ଦକ୍ଷତା ଯୋଗୁଁ ସେ ଜଣେ ଏହି ମିଶ୍ରଣ ପ୍ରକ୍ରିୟାରେ ଦୃଢ଼ ପଦକ୍ଷେପ ନେଇଥିଲେ ବୋଲି କୁହାଯାଇପାରିବ। ଏବଂ ଏହିସବୁ କାରଣରୁ ଯୋଗୁଁ ତାଙ୍କୁ ଭାରତର ବିସ୍ମାର୍କ ବୋଲି ମଧ୍ୟ କୁହନ୍ତି। ଏବଂ ତାଙ୍କର ଏଇ ଯେଉଁ ଦୃଢ଼ ବ୍ୟକ୍ତିତ୍ୱ ରହିଥିଲା, ତାଙ୍କର ଏଇ ଯେଉଁ ଅସମ୍ଭବକୁ ସମ୍ଭବ କରିବାର ଯେଉଁ କ୍ଷମତା ରହିଥିଲା, ସେଥିପାଇଁ ତାଙ୍କୁ ଲୌହ ମାନବ ମଧ୍ୟ କୁହାଯାଇଥାଏ ବା ଲୌହ ମାନବର ଆଖ୍ୟା ଦିଆଯାଇଛି। କାହାକୁ ନା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କୁ। ତ ଏ ଥିଲା ଆମର ଆଜିର ଗଣତନ୍ତ୍ରୀକରଣ, ଦେଶୀୟ ରାଜ୍ୟମାନଙ୍କର ମିଶ୍ରଣର ଚତୁର୍ଥ ସ୍ତର ବା ଶେଷ ସ୍ତର। ତ ଦେଶୀୟ ରାଜ୍ୟମାନଙ୍କର ମିଶ୍ରଣ ପାଠଟା ଆଜି ସରିଗଲା। ତ ଏ ଭିଡ଼ିଓଟି ଆଜି କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ ଏବଂ ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର ନିଶ୍ଚୟ କରିବେ। ଧନ୍ୟବାଦ।